ତାହା ସହିତ କମିଶନରେଟ୍ ପୋଲିସ ମହିଳା ଅଫିସର ଶୁଭଶ୍ରୀଙ୍କ ସହ ନା ଗୁଣ୍ଡାଙ୍କ ସହ କୁଆଡ଼େ ଗଲା ଅପରାଧୀ ଧରିଥିବା ଖଣ୍ଡା ମହିଳା ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇଲେ ଅପରାଧୀ ରାତି ଅଧରେ ଗାଡ଼ି ଆଗରେ ଗାଡ଼ି ରଖିଦେଲେ ଦୁର୍ବୃତ୍ତ ହେଲେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲାନି ହତ୍ୟା ଉଦ୍ୟମ ଦଫା 2 ଜାନୁଆରୀ 2023 ସମୟ ପ୍ରାୟ ରାତି 1:30 ଡ୍ୟୁଟି ସାରି ଘରକୁ ଫେରୁଥିଲେ ମହିଳା ଥାନା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ପୋଲିସ ୟୁନିଫର୍ମରେ ଥିଲେ ଶୁଭଶ୍ରୀ ସାଇନ୍ସ ପାର୍କ ନିକଟରେ ତାଙ୍କ କାର୍କୁ ଇନୋଭା କାର୍ ଧକ୍କା ଦେବାକୁ ଚେଷ୍ଟା କଲା ଗାଡ଼ି ଆଣି ସାମ୍ନାରେ ରଖିଦେଲେ ଦୁର୍ବୃତ୍ତ ଗାଡ଼ି ଭିତରେ ଥିଲେ 3ରୁ ଅଧିକ ବ୍ୟକ୍ତି ଶୁଭଶ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଖଣ୍ଡା ଧରି ବାରାକ୍ ଭିତର ପର୍ଯ୍ୟନ୍ତ ଗୋଡ଼ାଇଲେ ଏ ଘଟଣାରେ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ ଡିସିପି କହିଲେ ପ୍ରି ପ୍ଲାଣ୍ଡ ନଥିଲା ଖଣ୍ଡା ଜବତ ଗାଡ଼ିରୁ ମିଳିଲାନି ସେପଟେ ଅଭିଯୁକ୍ତମାନେ କହୁଛନ୍ତି ଭୁଲ ମାଗିବାକୁ ତାଙ୍କ ପିଛା କରୁଥିଲୁ ତାଙ୍କର ଗାଡ଼ି ସିଜ୍ କରାଯାଇଛି ଗାଡ଼ିରେ ଆମକୁ ଏମିତି କୌଣସି ଜିନିଷ ଏବେ ରିକଭରି ହେଇନାହିଁ ତାର କିଛି ପ୍ଲାନିଂ ନାହିଁ ଏମାନେ ବି ଆଣ୍ଟି ସୋସିଆଲ ହେବିଚୁଆଲ ଆଣ୍ଟି ସୋସିଆଲ ନାହାନ୍ତି ଏମାନେ ମଦ ନିଶାରେ ସେଠୁ ଯାଉଥିଲେ ଆଉ ଆମ୍ନାସାମ୍ନା ହେଇକି ଏମାନଙ୍କର ସେହି ସମୟରେ ସିଚୁଏସନ୍ ଯାହା ଡେଭଲପ୍ ହେଇଯାଇଛି ଜଣାପଡ଼ୁଛି ଫଲୋ କରୁଥିଲେ ଆଜ୍ଞା ଭୁଲ ମାଗିବାକୁ ସିଏ ଆକ୍ଚୁଆଲି ମାନେ ସାଇନ୍ସ ପାର୍କରୁ ଗଡ଼ୁଥିଲେ ତଳକୁ ତ ହେଡ଼ଲାଇଟ୍ ମାରିକି ଆସୁଥିଲେ ତ ଆମେ ତାଙ୍କୁ ଡିପର ହେଡ଼ ଡିପର କଲ୍ ଆସିକି ସେ ଯେତେବେଳେ ନମାଇଲେ ତ ମୁଁ ଆମେ ତାଙ୍କୁ ରଖିଦେଲୁ ଆମ ରୋଡ଼ ଉପରେ ମୁଁ ଗାଡ଼ିଟା ରଖିଦେଲି ମୁଁ ହିଁ ଡ୍ରାଇଭ୍ କରୁଥିଲି ଗାଡ଼ି ରୋଡ଼ ଉପରେ ରଖିଦେଲି କାହା କଥା ଠିକ୍ ସେଦିନ ରାତିରେ ମଧୁଆ ଅପରାଧୀଙ୍କୁ ସାମ୍ନା କରିଥିବା ମହିଳା ପୋଲିସ ଇନ୍ସପେକ୍ଟର ଶୁଭଶ୍ରୀ ନା ଡିସିପି କ'ଣ ଗୋଟିଏ ଦିନରେ ଜାଣିଗଲେ ପ୍ରି ପ୍ଲାଣ୍ଡ ନୁହେଁ 2 ଦିନ ପର୍ଯ୍ୟନ୍ତ ଗାଡ଼ିରେ ଖଣ୍ଡା ରହିଥାନ୍ତା କି ମଦ ପିଇ ଭୁଲ ମାଗିବାକୁ ପିଛା କରୁଥିବା କଥାକୁ ମାନିନେଲେ କି ଡିସିପି ଖଣ୍ଡା ଧରି ଗୋଡ଼ାଇବା ଅଭିଯୋଗ ପରେ ବି କାହିଁକି ଲାଗୁନି ଦଫା 307 ୟୁନିଫର୍ମରେ ବି ଥିଲେ ଶୁଭଶ୍ରୀ କାହିଁକି ଲାଗିନାହିଁ ଦଫା 353 ରାତି ଅଧରେ ଆତଙ୍କ ମଚାଇଥିବା ଅପରାଧୀଙ୍କ ପ୍ରତି କୋହଳ ଦଫା କାହିଁକି କାହିଁକି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ ଏନେଇ ସରକାରଙ୍କୁ ଘେରିଛି ବିଜେପି ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ପୋଲିସ କମିଶନରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଯେଉଁଭଳି ଭାବରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ସେ ନିଜେ କହୁଛନ୍ତି ଯେ ଖଣ୍ଡା ଚଲେଇକିରି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କଲେ କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଡିସିପି କ'ଣ ଗୋଟେ ଦିନ ଭିତରେ କି ତଦନ୍ତ କଲେ କ'ଣ କଲେ ଆସିକି କହୁଛନ୍ତି ଯେ ନାହିଁ ସେମିତି କିଛି ଖଣ୍ଡା ତଲୁଆରର କିଛି ପ୍ରମାଣ ଆମେ ପାଉନୁ ମାନେ ସିଏ ନିଜେ ତାଙ୍କ ଏସ୍ଆଇ ଦେଇଥିବା ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଦ୍ୱିତୀୟ କଥା ହେଲା ଯେ ଅପରାଧୀ ପ୍ରି ପ୍ଲାଣ୍ଡ ଆକ୍ରମଣ କରିନାହାନ୍ତି ପ୍ରି ପ୍ଲାଣ୍ଡ କନ୍ସ୍ପିରେସି ଏଇଟା ନୁହଁ ସେମାନେ ହ୍ୟାବିଚୁଆଲ ଅଫେଣ୍ଡର ନୁହଁ ସେ ଏଇଟା ଗୋଟେ ଏମିତି ଗଟୁ ଗଟୁ ଘଟିଗଲା ଏଭଳି କଥା କହିବା ନିଶ୍ଚିତ ଭାବରେ ଦୁର୍ବୃତ୍ତମାନଙ୍କର ଅପରାଧୀମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିବ ଡିସିପି କହିଲେ ଯେ ପେସାଦାର ଏମାନେ ପେସାଦାର କ୍ରିମିନାଲ ନୁହନ୍ତି ବୋଲି ତ ଆମେ ତ ଜାଣିନୁ ପେସାଦାର ହେବା ପାଇଁକା କ'ଣ କ'ଣ ଡିଗ୍ରୀ ଧରିବାକୁ ପଡ଼େ ଆମେ ନିୟମ କାନୁନରେ ଯେଉଁଗୁଡ଼ାକ ଆର୍ମସ୍ ଆକ୍ଟ ଲାଗିବା କଥା ସେଗୁଡ଼ା ଠିକ୍ସେ ଲାଗିନି ବୋଲି ଆମେ ଯାହା ଦେଖୁଥିଲୁ ଏଫ୍ଆଇଆର୍ ରିପୋର୍ଟକୁ ଆମକୁ ଠିକ୍ ଲାଗିଲା ନାହିଁ ଆମେ ସେ ଆଧାରରେ କହୁଛୁ ମାଆକୁ ସମ୍ମାନର କଥା କହୁଛନ୍ତି ରାଜ୍ୟ ସରକାର ସେପଟେ ମହିଳା ପୋଲିସ ଅଫିସର ବି ସୁରକ୍ଷିତ ନୁହନ୍ତି ରାଜଧାନୀରେ ମହିଳା ଅପରାଧରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା ମହିଳା ନିର୍ଯାତନା କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 8.3% ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍